ମୋର ସମସ୍ତ ବାଲ୍ୟବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ଆମର ଏଇ ଗ୍ରୁପ୍ଟା ଚିରସ୍ଥାୟୀ ହେଉ, ଦୀର୍ଘସ୍ଥାୟୀ ହେଉ। ସମସ୍ତେ ଆମେ ଏଇ ଗ୍ରୁପ୍ ମାଧ୍ୟମରେ ଦୁଃଖ ସୁଖ ହେଉ, ଏହା ହିଁ ମୋର ଠାକୁରଙ୍କ ପାଖରେ କାମନା। କି ଆମର ଯେଉଁ ସିଲଭର ଜୁବୁଲି ପାଇଁ ଆମର ବଡ଼ ଭାଇମାନେ କି ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅହରହ ଆପ୍ରାଣ ଉଦ୍ୟମ କରୁଛନ୍ତି, ଦିନ ରାତି ଏକ କରି ଗାଁ ଗାଁ ବୁଲୁଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଆମର ଏଇ କାର୍ଯ୍ୟକ୍ରମଟି କେମିତି ସଫଳ ହେବ, ତ ଆମେ ବାହାରେ ରହି ସେଭଳି ସମୟ ଶ୍ରମ ଦେଇପାରୁନୁ। ଖାଲି ଏତିକି, ଆମ ଯଥାଶକ୍ତି ସମ୍ଭବ ଆମେ ସେ ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ କରିବୁ। ତେଣୁ ସେଇ ସାହାଯ୍ୟ ତ କରିବା ଆମେ ସମସ୍ତେ, ମାତ୍ର ଆମର ସକ୍ରିୟ ଭାଇମାନେ ଯେଉଁ ଜୁବୁଲି ପାଇଁ କାମ କରୁଛନ୍ତି, ସେମାନେ ଭାରି ବ୍ୟସ୍ତତା ଏବଂ ଆଶଙ୍କା ଭିତରେ ଗତି କରୁଛନ୍ତି କି ବର୍ତ୍ତମାନ ଆର୍ଥିକ ଅର୍ଥ ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ସମସ୍ତେ କିଛି ନା କିଛି ଅନୁଷ୍ଠାନ କାର୍ଯ୍ୟକାରୀ ହେବା ପୂର୍ବରୁ ଆମେ କିଛି ନା କିଛି ଅର୍ଥ ପଇଠ କରିବା ଆବଶ୍ୟକ। ଏବଂ ସମସ୍ତ ବ୍ୟାଚ୍ର ଭାଇମାନଙ୍କୁ କାର୍ଯ୍ୟକାରୀ କମିଟିର ଅନୁରୋଧ ରହୁଛି କି ଆପଣମାନେ ଆପଣଙ୍କ ଗ୍ରୁପ୍ରେ, ଆପଣମାନଙ୍କ ବ୍ୟାଚ୍ରେ ଦାୟିତ୍ୱ ନେଇ କିଛି ପଇସା କେମିତି କ'ଣ ସଂଗ୍ରହ ହୋଇପାରିବ, କିଏ କେମିତି କ'ଣ ଦେଇପାରିବ, ତାହା ଟିକେ ବୁଝାବୁଝି କରନ୍ତୁ। ତ ସେଥିପାଇଁ ଆମର ଜାନକୀ ବୀର ଅନେକ ଚେଷ୍ଟା କରୁଛି ଏବଂ ତାକୁ ମଧ୍ୟ କୁହାଯାଉଛି କି ତୁମେ ଟିକେ ଦାୟିତ୍ୱ ନେଇ କାମ କର। ତେଣୁ ସେଇ ଦୃଷ୍ଟିରୁ ସିଏ ଯେହେତୁ ଗାଁରେ ଅଛି ଏବଂ ବୁଝାବୁଝି କରୁଛି, ତାକୁ ଅନେକ ଧନ୍ୟବାଦ। ଆଉ ଆମେ ମଧ୍ୟ ଖାଲି କେମିତି କ'ଣ ସାହାଯ୍ୟ କରିପାରିବା ତାହା ହିଁ ମତାମତ ଦେବା ଆବଶ୍ୟକତା ରହିଛି। ତେଣୁ ମୋ ତରଫରୁ ଏବଂ ଜାନକୀବୀର ତରଫରୁ ମୋର ସାଥୀମାନଙ୍କୁ, ବନ୍ଧୁମାନଙ୍କୁ ଅନୁରୋଧ କି ଏଇ ଗ୍ରୁପ୍ରେ କିଏ କେତେ ଖୁସିରେ ଦେଇପାରିବ ଅନୁଷ୍ଠାନ ପାଇଁ, ତାହା ଗୋଟେ ଆମାଉଣ୍ଟ, ତା'ର ପରିମାଣ ଉଲ୍ଲେଖ କଲେ ଆମେ ଗ୍ରୁପକୁ ବା ଆମର କାର୍ଯ୍ୟକାରୀ କମିଟି ଯେଉଁ ରହିଛନ୍ତି ସେମାନଙ୍କୁ ଆମେ ଜଣାଇ ପାରିବା କି ଆମେ 96 ମସିହାର ବ୍ୟାଚ୍, ଆମେ 2000 ଦେବୁ କି 2 ଲକ୍ଷ ଦେବୁ। ଆମେ ସମସ୍ତେ ଖାଲି କହୁଛୁ ଦେବୁ, 100 ଦେବୁ, 500 ଦେବୁ, 5000 ଦେବୁ, କିନ୍ତୁ କିଏ କେବେ କେତେ ଦେବ ତାହା କିଛି ଜାଣି ହେଉନି। ଏବଂ ସେଇ ଅନୁସାରେ ଅନୁଷ୍ଠାନକୁ କି ଭଳିଆ କରାଯିବ ସେ ପ୍ରକାର ଦ୍ୱନ୍ଦ୍ୱ ଭିତରେ କମିଟି ଗତି କରୁଛି। ତେଣୁ ମୋର ସବିଶେଷ ଅନୁରୋଧ ମୋର ଭାଇ ଭଉଣୀମାନଙ୍କୁ, ମୋର ବାଲ୍ୟବନ୍ଧୁମାନଙ୍କୁ କି ସେମାନେ ଏଇ ଗ୍ରୁପ୍ ମାଧ୍ୟମରେ ତାଙ୍କର ସାମର୍ଥ୍ୟଟା କେତେ କ'ଣ ଅନୁଷ୍ଠାନ ପ୍ରତି ଦାନ ହେଇପାରିବ ତାହା ଉଲ୍ଲେଖ କରିବେ। ଦେଲେ ଆମେ ଜାଣିବା କି କମିଟି ମଧ୍ୟ ଜାଣିବ କି ଅନୁଷ୍ଠାନ ମଧ୍ୟ ଜାଣିବ ଯେ ଏଇ ବ୍ୟାଚ୍ର ଏତିକି ପଇସା ଆସିବ ଏବଂ ଏଇଭଳି ଆମେ କାମଟି କଲେ ଆମେ ଭବିଷ୍ୟତରେ ଆର୍ଥିକ ଅଭାବର ସମ୍ମୁଖୀନ ହେବୁ ନାହିଁ। ତେଣୁ ଆପଣମାନଙ୍କୁ ପୁଣି ଆଉ ଥରେ ଅନୁରୋଧ କରେ ଯେ ସମସ୍ତେ ଗ୍ରୁପରେ ସକ୍ରିୟ ରୁହନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଏବଂ ନିଜର ସାମର୍ଥ୍ୟଟାକୁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Thank you.